ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଆଜିକାର ଆରମ୍ଭ ହେଇଛି ପିଆଜି କରିବାର, ଯେଉଁଗୁଡ଼ାକ ଆପଣମାନେ ପକୁଡ଼ି କୁହନ୍ତି, ସେଇଟା ଆମର କହି ପିଆଜି। ନା ତ ଆଜି କିସ ହେଇଛି ନା, ଆଜି ଆମ ରିଫାଇନ୍ ତେଲ କି ପକୁଡ଼ି ଛାଣା ହେଇନାହିଁ, ଆଜି ଆମ ରାଇ ତେଲ କରାହେଇଛି। କିସ ପାଇଁ କି ନା, ତା ବାପା କହିକି ଗଲେ ଯେ ରିଫାଇନ୍ ତେଲ ଦେହ ପାଇଁ ଖରାପ ଆଉ ରାଇ ତେଲ କି ପକୁଡ଼ି ଛାଣ। ମୁଁ ହସିନି, ମୁଁ କହିନି ହଉ। ତାପରେ ଗୋଟେ ଗୋଟେ ପିଆଜି ଛାଣା ହେଲା। ଛାଣା ହେଉଥାଏ, ସମସ୍ତେ ବସିଥାନ୍ତି ଖାଇତେ। କମ୍ ଅବଶ୍ୟ ଗୁଳା ହେଇଥିଲା ଆଜି, ସେଇପାଇଁ କି ମୋତେ ସମସ୍ତେ କହିଲେ ତାଟିଆରେ କି ସବୁ ଭାଗ କରିଦେଇତେ। ମୁଁ ବି କିସ କଲି ନା, ତାଟିଆରେ କି ସବୁ ଭାଗ କରତେ ଲାଗିଗଲି ଏବଂ ସଙ୍ଗେ ସଙ୍ଗେ ଗରମ ଛାଣା ଛାଣି ହେଉଥିଲା, ସମସ୍ତେ ଖାଇଦେଲେ। ଖାଇସାରିଲା ପରେ ବାଗରେକି ରହିଲା ଏଇ ଗୋଟେ ଥଟ୍ଟା କରୁଥିନି, ଫଟୋ ଏମିତି ଉଠେଇକି ରଖୁଥିନି। ସମସ୍ତଙ୍କ ଭାଗ କରିକି, ସମାନ ଅନୁସାରେ ଭାଗ କରିକି ଆମର ଖାଇତେ ବସିଗଲେ। ବାଦାମ ବାଟି ବସା ଥିଲା, ତାହାରିକୁ ଗରମ କରି ଆଣା ହେଲା। ହଁ, ତା ସାଙ୍ଗରେ ଗୋଟେ କିସ ଗୋଟେ ହେଲା ନା, ବାଇଗଣୀ ଯେ କାଟା ହେଇଥିଲା, ସେ ବାଇଗଣୀ ଆମର ଖାଇଲେ। ଆମର ତ ଖାଇତେ ବସିଗଲେ ଯେ ବାଇଗଣୀ ଗୁଡ଼ା ହେବ ନାଇଁ କାଟା ହେଇଥିଲା। ତାପରେ କି ଯେତେବେଳେ କି ଆଜି, ହଁ, ପିଆଜି ଛାକିଥିଲା କିଏ ନା, ପିଆଜି ଛାକିଥିଲା ଆମର ସେ ପୁତୁରା ବୋଉ। ଆଉ ସେ କହିଲା, ମୋର ଗୋଟେ ଭିଡ଼ିଓ ଉଠେଇକି ଗୋଟେ ଫଟୋ ରଖ। ସେତେବେଳେ ନା ସଂସାର ଚଳେଇବାଟା ବଡ଼ କଷ୍ଟ, ସଂସାର ବିଷୟରେ କି କାମ କରିବା ବଡ଼ କଷ୍ଟ। ସେଠୁ ଗରମରେ କି ଯେତେବେଳେ ଖାଇ ପିଇକି ଆମର ଆଇଲେ, ମୁଁ ବ୍ୟାଙ୍କ ଗୋଟେ ଆଣିଥିଲି ନା, ବ୍ୟାଙ୍କରେ ବି ଲାଇନ୍ ପଳେଇଛି। ଟିକେ ଯଦି ଫ୍ୟାନ୍ ଘୁରିଥାନ୍ତା ନା, ଏସି ନା ଗୋଟେ ଇନଭର୍ଟର, ମାନେ ଏତେ ଗରମ ସେ ବ୍ୟାଙ୍କରେ କି ଯାଉ 10-15 ମିନିଟ୍ ପରେ ଆସିଗଲା ଲାଇନ୍। ତାପରେ ବିକାଳ ସମୟ ଦେଇକି ମୋର ଗୋଟେ ମାନେ କାମ ଥିଲା ମୋର ଆଧାର କାର୍ଡ଼ ସେଣ୍ଟରରେ କି ମୁଁ ଯାଉଛି। ଦେଖେଇବି ମୁଁ ଗୋଟେ ଭଲ ଜିନିଷ। ଏଇ ଗରମରେ ଏଇସବୁ ଜିନିଷ ଗୁଡ଼ାକ ହେଲେ କେତେ ଦୂର ଭଲ ହେଇପାରିବ। ଛୁଆ ତ ମୋ ଚାଲି ଚାଲି ଯାଉଥିଲା, ଖାଇବ ଆଇସ୍କ୍ରିମ୍, ଗଡ଼ି ବି ଗଲା। ଯେତେବେଳେ ଆମର ଗୋଟେ ଭୁଲିଗଲେ ମାନେ ଆଧାର କାର୍ଡ଼ ଆଣିତେ, ସେ ମାଟିରେ କି ଗଡ଼ିକି ପଡ଼ିଲା। ସେ ଭାବିଲା ଯେ ମୁଁ ପଳେଇଉଛି ଘରକୁ। ଯାହା ବି ହଉ, ତାକୁ ବୁଝେଇ ସୁଝେଇକି ତାକୁ ନେଇକି ଗନି। ରାସ୍ତାରେ ନଗୁଆ ଗାଁର ଏଇ ଅବସ୍ଥା, ନା ଜଳ ଆସୁଛି ନା ଆମେ ଖାଇପାରୁଛେ। କାହାକୁ ଜଣେଇବା ଏ ଦୁଃଖର କଥା ନଗୁଆ ବିଷୟରେ କି? ଯାହା ଉପରେ ବିତୁଛି ସେ ଜାଣୁଛି। ବର୍ତ୍ତମାନ ମାର୍କେଟରେ ଜଳ କିଣିନେ ବି ଯିଏ ଯେ ମାନେ ସପ୍ଲାଇ ଯେଉଁଗୁଡ଼ାକ ଦେଉଛନ୍ତି ବେରେଲ ବେରେଲ, ସେମାନେ ବି ଯୋଗେଇ ପାରୁନାହାନ୍ତି। ତାହେଲେ ଆମର ବଞ୍ଚିବା କିସ ଗଢ଼ିଆ ଜଳ ଖାଇକି? ଆପଣମାନେ ବିଚାର କରନ୍ତୁ ଯେ ଗଢ଼ିଆ ଜଳ ଖାଇକି ଯଦି ବଞ୍ଚିଯିବା, ହଉ।